DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ವಿಶ್ವಸರ್ಗ ವಿಸರ್ಗಾದಿ ನವಲಕ್ಷಣ ಲಕ್ಷಿತಂ ಶ್ರೀಕೃಷ್ಣಾಖ್ಯಂ ಪರಂ ಧಾಮ ಜಗದ್ಧಾಮ ನಮಾಮಿ ತತ್ ಜಗದ್ಧಾಮ ನಮಾಮಿ ತತ್। ನಮಸ್ಕಾರ ದರ್ಶಕ ಬಂಧು, DTV ಓಡಿಯಾ ತರಫರು ಪ್ರಾಯೋಜಿತ ಆಜಿರ ಅನುಚಿಂತಾ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କର ପ୍ରତିଟି ପ୍ରଭାତକୁ, ଆଜିର ପ୍ରଭାତ ଏବଂ ପ୍ରତିଟି ପ୍ରଭାତକୁ ମଙ୍ଗଳମୟ, ସୁଗନ୍ଧିତ ଏବଂ ସତେଜ ଭରା କରିବା ପାଇଁ ଏ DTV ଓଡ଼ିଆର ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ତେବେ ଆଜିର ଅନୁଚିନ୍ତାରେ ଗୋଟିଏ ସୁନ୍ଦର କଥା ମହାପଣ୍ଡିତ ଚାଣକ୍ୟଙ୍କର ମନେ ପଡ଼ୁଛି। ଗୋଟିଏ ବିଦ୍ୟାର୍ଥୀମାନଙ୍କର କ'ଣ କ'ଣ ଲକ୍ଷଣ ସେ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ତେବେ ବିଦ୍ୟାର୍ଥୀ ପ୍ରକୃତରେ କ'ଣ, ଆମେ ପାଠ ପଢ଼ୁଥିଲା ବେଳେ ହିଁ କେବଳ ବିଦ୍ୟାର୍ଥୀ ନା ଆଉ କେତେବେଳେ ବି ଆମେ ବିଦ୍ୟାର୍ଥୀ? ତେଣୁ ସେ କଥା ବି ସୁନ୍ଦର ଭାବରେ ଆମେ ଆଲୋଚନା କରିବା। କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବଚ, କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବଚ, ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀନାମ ପଞ୍ଚଲକ୍ଷଣମ। ତେଣୁ କ'ଣ କୁହାଗଲା ନା, କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବଚ, ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀନାମ ପଞ୍ଚଲକ୍ଷଣମ। ତେବେ କାକ ସ୍ନାନ, ତେବେ କାଉ ଯେମିତି ଗାଧାଏ ଚଟକିଣା ବୁଡ଼ିଯିବ, ଚଟକିଣା ଉଠିଯିବ, ତେଣୁ ଆମେ ବି ସେମିତି ତାହେଲେ କ'ଣ ସୁନ୍ଦର ଭାବରେ ଯେମିତି ଗାଧୋଇବା କଥା ଭଲ ଭାବରେ ଘଷି ମାଜି ହେଇ ଗାଧୋଇବା କଥା, ସେମିତି କ'ଣ ଗାଧୋଇବାନି? ବିଦ୍ୟାର୍ଥୀ ଜଣେ ଗାଧୋଇବନି, ଗାଧୋଇବ କିନ୍ତୁ ଶୀଘ୍ର ସେ କାମଟାକୁ ସମାପନ୍ନ କରିବାକୁ ଚେଷ୍ଟା କରିବ। ତେଣୁ କରିକି ଯେମିତି କୁହାଗଲା ଯେ ଗୋଟେ କାଉ ଭଳି, କାଉଟି ଶୀଘ୍ର ତାକୁ ସମାପନ୍ନ କରିବାକୁ ଚେଷ୍ଟା କରେ। ଏବଂ ବକ ଧ୍ୟାନ, ବଗର ଯେଉଁ ଧ୍ୟାନ ସିଏ ତ ଅତିଶୟ ପ୍ରସିଦ୍ଧ। ଏବଂ ବଗ ଯେତେବେଳେ ଯେଉଁ ଜିନିଷକୁ ଲକ୍ଷ୍ୟ କରିଥିବ ପୁରା ଧ୍ୟାନ କେନ୍ଦ୍ରିତ କରିକି ସେଠି ବସିଥିବ, ଯେମିତି ସାମ୍ନାକୁ ଆସିଲା ମାନେ ଧଡ଼କିନା ତାକୁ ଧରି ପକାଇବ, ସେମିତି ବିଦ୍ୟାର୍ଥୀମାନଙ୍କ ପାଇଁ କୁହାଯାଇଛି। ବେଳକୁ ଦେଖାଯାଏ ବଗ ମାଛ ଖାଇବାକୁ ଅନେଇକି ବସିଥିବ, ମାଛଟେ ଆସିଲା ମାନେ ଧଡ଼କିନା ତାକୁ ଧରି ପକାଇବ, ଯେମିତି ସିଏ ଆମକୁ ଦେଖିଲେ ଲାଗୁଥିବ ସିଏ ସ୍ୱାଭାବିକ, ସିଏ ଏମିତି ହିଁ ବସିଛି କିନ୍ତୁ ପୁରା ଧ୍ୟାନସ୍ଥ ଥିବ। ତେଣୁ ବକ ଭଳି ଆମର ଧ୍ୟାନ ରହିବା ଦରକାର ପାଠପଢ଼ା ପ୍ରତି, ଅର୍ଥାତ୍ ବିଦ୍ୟା ଅଧ୍ୟୟନ ପ୍ରତି। ଆମେ ଯେଉଁ ବିଦ୍ୟା ଅଧ୍ୟୟନ କରୁଛୁ ସେ ବିଦ୍ୟା ପ୍ରତି ବକ ଭଳିଆ ପଢ଼ୁଥିବା ସମୟରେ, ଅଲଗା ବେଳେ ଖେଳିଲା ବେଳେ ଖେଳିବା, ବୁଲିବା ବେଳେ ବୁଲିବା, ସେ ଅଲଗା କଥା, କିନ୍ତୁ ପଢ଼ାରେ ବସିଛୁ ମାନେ ପୁରା ଧ୍ୟାନଟା ପୁରା ବଗ ଭଳିଆ ଟକଟକ ହେଇକି ପୁରା ଯେମିତି ପାଠରେ ଥିବ, ଯାହା ପଢ଼ୁଥିବା ଯେମିତି ଧଡ଼ ଧଡ଼ ଧଡ଼ା ଧଡ଼ ମୁଣ୍ଡରେ ପଶୁଥିବ, ତାକୁ ଗ୍ରହଣ କରୁଥିବା, ତାକୁ ଚିନ୍ତନ କରୁଥିବା, ଭାବିବା ଏବଂ ସେ ସମୟରେ ଆଉ କିଛି ନ ଭାବିବା, ଇଏ ହେଉଛି ଗୋଟେ ବକ ଧ୍ୟାନ। କାକ ସ୍ନାନ ବକ ଧ୍ୟାନ ଏବଂ ଶ୍ୱାନ ନିଦ୍ରା। ଗୋଟେ କୁକୁରଟିଏ ଶୋଇଥିବ, କୁକୁରଟିଏ ଯେତେ ଶୋଇଥିଲେ ବି ଯେତେ ଗାଢ଼ ବହୁତ ଗାଢ଼ ନିଦ୍ରାରେ ସେ ଶୁଏ, ତା ମାନେ ନୁହେଁ ଯେ ସେ ଶୁଏନି, ଖାଲି ମଣିଷମାନେ ଶୁଅନ୍ତି ଆଉ ଏବଂ ଅନ୍ୟ ପଶୁପକ୍ଷୀ ଶୁଅନ୍ତି, ଆଉ କୁକୁର ଶୋଉନି, ସେ କଥା ନୁହେଁ, ଭାରି ଗାଢ଼ ନିଦ୍ରାରେ ସ୍ୱାଭାବିକ ଭାବରେ ଅନ୍ୟମାନଙ୍କ ପରି ସେ ଶୁଏ। କିନ୍ତୁ ଯେତେବେଳେ କିଛି ଗୋଟେ ଶବ୍ଦ ଶୁଭିଲା, କେଉଁଠି ଗୋଟେ କିଛି ଖଡ଼କିନା ହେଲା, କେଉଁଠି କିଛି ଶବ୍ଦ ଶୁଭିଲା ଏବଂ କିଏ ଯଦି ଆସିବାର ଆଭାସ ମିଳିଲା, ସେ ଧଡ଼କିନା ଉଠେ, ତା'ର ଅର୍ଥ ସେ ଶୋଇବା ଅବସ୍ଥାରେ ବି ସଜାଗ ଥାଏ। କିନ୍ତୁ ପ୍ରଶ୍ନ ଉଠେ, ଏ ଶୋଇବା ଅବସ୍ଥାରେ କେମିତି ସଜାଗ? ଶୋଇବା ମାନେ ତ ହିଁ ପୁରା ପୂର୍ବୀ ଭାବରେ ମୁକ୍ତ ଭାବରେ ପୁରା ଆରାମ କରିବା, ପୁଣି ତା ଦେହରେ ବି ସଜାଗ କେମିତି? ନା, ସେ ବିଦ୍ୟାର୍ଥୀର ହିଁ ସେଇଟା ହେଉଛି ଲକ୍ଷଣ, ସିଏ ପୁରା ସୁପ୍ତ ଭାବରେ ଥିବ, ସୁସୁପ୍ତି ଅବସ୍ଥାରେ ଥିବ, ତଥାପି ଜାଗ୍ରତ ପ୍ରହରୀ ଭଳିଆ ଥିବ, କେଉଁଠି କ'ଣ ହେଲା ଧଡ଼କିନା ଯେମିତି ଉଠିଯିବ। ଆଉ ଆହୁରି ବିଶେଷ ଭାବରେ ଉଠିବାର ସମୟ ବେଳା ହେଇଗଲା, ପ୍ରଭାତ ହେଇଗଲା, ସୂର୍ଯ୍ୟୋଦୟ ହେବାର ଅଛି, ସୂର୍ଯ୍ୟୋଦୟର ବେଳା ଆସୁଛି, ତେଣୁ ଆମେ ଉଠିଯିବା, ତେଣୁ ଠିକ୍ ଯେଉଁ ସମୟରେ ଉଠିବା କଥା ଠିକ୍ ସମୟରେ ଉଠିଯିବ, ତେଣୁ ଜାଗ୍ରତ ପ୍ରହରୀ ଭଳି ଯେମିତି କୁକୁରକୁ ଜାଗ୍ରତ ପ୍ରହରୀ ଭଳି ବ୍ୟବହାର କରାଯାଏ, ଏହି ଗୁଣ ଯୋଗୁଁ
ତାର କେତୋଟି ଗୁଣ ଯୋଗୁଁ ତା ଭିତରେ ଇଏ ହେଉଛି ଗୋଟେ ପତଳା ନିଦ, ସେମିତି ବିଦ୍ୟାର୍ଥୀର ବି ସେମିତି ରହିବା ଦରକାର। ଶ୍ୱାନ ନିଦ୍ରା ଭଳି ତାର ନିଦ୍ରା ହେବା ଦରକାର, ତା ମାନେ ନିଜେ ସେ କୁକୁର ଭଳିଆ ବ୍ୟବହାର କରିବ ସେ କଥା କୁହାଯାଉନି। ତାଠୁ ଶିଖିବା, ସମସ୍ତଙ୍କଠୁ କିଛି କିଛି ଶିଖିବାର ଅଛି ଏବଂ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ବସ୍ତୁଠାରୁ ଆମର କିଛି କିଛି ଶିଖିବାର ଅଛି। ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଗୁଣ ନିଶ୍ଚିତ ଭାବରେ ନିହିତ ଅଛି। ତେଣୁ ଜଣେ ଗୁଣୀ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଓଡ଼ିଆରେ ଗୋଟେ କଥା ଅଛି। ତେଣୁ ଯିଏ ଗୁଣୀ ଲୋକ ସିଏ ଗୁଣ ବାଛିଦେବ, ଯେଉଁଠୁ ଯେତେ ଅବଗୁଣ ଥିଲେ ବି ଗୋଟେ ବ୍ୟକ୍ତି ପାଖରେ ବା ଗୋଟେ ବସ୍ତୁ ପାଖରେ କ'ଣ ଗୋଟିଏ ବି ଯଦି ଗୁଣ ଥିବ ସାଙ୍ଗେ ସାଙ୍ଗେ ଧରି ପକାଇବ, ତାକୁ ଶିଖିଦେବ ସାଙ୍ଗେ ସାଙ୍ଗେ ତାଠୁ। ତେଣୁ ସେହିପରି ଗୁଣଗ୍ରାହୀ ହେବା ଦରକାର। ଆମେ କ'ଣ କରୁ, ଦୋଷଗ୍ରାହୀ, ହେ ଅମୁକ ଲୋକଟା ଖରାପ, ହେ ତା'ର ଏ ଗୁଣ ଖରାପ, ହେ ଏମିତି କଲା, ଏମିତି କହିଲା, ସେମିତି ଠିଆ ହେଲା, ସେମିତି କଲା, ତା ଭିତରେ ଗୁଣ କ'ଣ ଥିଲା ଦେଖିଲନି, ଏହାଦ୍ୱାରା କ'ଣ ହେଲା, ଆମେ ଗୁଣରୁ ବଞ୍ଚିଗଲୁ ଏବଂ ତା ଦୋଷର କଳନା କରୁ କରୁ ଆମେ ଦୋଷୀ ହେଇଗଲୁ, ତା ଦୋଷଗୁଡ଼ା ଆମ ପାଖକୁ ପଳାଇ ଆସିଲା ଏବଂ ତା ଗୁଣ ଆମେ ଗ୍ରହଣ କଲୁନି। ତାଠୁ ଗୁଣ ଗ୍ରହଣ କରିଥିଲେ ଆମେ ଗୁଣୀ ହେଇଥାନ୍ତୁ, ତାଠୁ ଦୋଷ ଗ୍ରହଣ କରୁ, ଦୋଷ ଚିନ୍ତନ କରିବା ଦ୍ୱାରା ଆମେ ଦୋଷୀ ହେଇଗଲୁ। ତେବେ ସ୍ୱାଭାବିକ ଭାବରେ ଅତିଶୟ କେଉଁଠି ଦୋଷ ଥିବ ସିଏ ତ ଦେଖାଯିବ ସ୍ପଷ୍ଟ ରୂପରେ, ସିଏ ଅଲଗା କଥା। ତେଣୁ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ, ଇଏ ଗୋଟେ ଜିନିଷ ଇଏ ପ୍ରତ୍ୟେକ ବିଦ୍ୟାର୍ଥୀ ପାଇଁ ନିଶ୍ଚିତ ଦରକାର। ଅଳ୍ପ ଆହାର କଲେ ମଣିଷ ବହୁତ ପ୍ରକାର କ୍ଳାନ୍ତ ହେବନି, ବହୁତ ଗୁଡ଼ିଏ ନିଦ୍ରା ଆସିବନି ତାକୁ ଏବଂ ଶୀଘ୍ର ସେ ଥକିଯିବନି। ଏବଂ ଯେତେବେଳେ ପେଟ ପୁରା ଭର୍ତ୍ତି ହୋଇଯିବ, ଯେଉଁ କଥାରେ ଓଡ଼ିଆରେ କଥା ଅଛି ତଣ୍ଟି ପର୍ଯ୍ୟନ୍ତ ଖାଇବା, ତା ମାନେ କ'ଣ ଏତେ ପ୍ରକାରରେ ଖିଆ ହେଇଛି ଏତେ ପର୍ଯ୍ୟନ୍ତ ଯେ ଆଉ ମାନେ ବସି ଉଠି ହେଉନି, ସାଙ୍ଗେ ସାଙ୍ଗେ ଇଚ୍ଛା ହେଉଛି କି ଟିକିଏ ଶୋଇପଡ଼ନ୍ତି କି ଟିକିଏ ନା। ଶରୀରର ଯେତିକି ଆବଶ୍ୟକତା ଅଛି ଏବଂ ପାଟିକୁ ସୁଆଦି ହେଇଥିବା ଦରକାର ଖାଦ୍ୟ, ଶରୀର ପାଇଁ ବି ସ୍ୱାସ୍ଥ୍ୟକର ହେଇଥିବା ଦରକାର, ଶରୀରକୁ ହୃଷ୍ଟପୃଷ୍ଟ ବଳିଷ୍ଠ କରୁଥିବ, ମେଧା ପ୍ରଦାନ କରୁଥିବ, ତେଜ ପ୍ରଦାନ କରୁଥିବ ଏବଂ ପାଟିକୁ ମଧ୍ୟ ସ୍ୱାଦିଷ୍ଟ ହେଇଥିବ। ତେଣୁ ଦୁଇଟା ଯାକ କଥା ଦେଖିବାକୁ ପଡ଼ିବ, ସେମିତି ନାହିଁ କେବଳ କ୍ଷଣିକ ପାଇଁ, କ୍ଷଣିକ ସମୟ ପାଇଁ ପାଟିକୁ ଭାରି ସୁଆଦ ଲାଗୁଛି, ତାପରେ ଦେହରେ ଧୀରେ ଧୀରେ ସେ ରୋଗ ସୃଷ୍ଟି କରୁଛି ଏବଂ ଆମେ ସେ କଥା ଜାଣୁଛେ, ତାକୁ ହେୟଜ୍ଞାନ କରି କରି ଚାଲୁଛେ, ନା ନା ଏଇନା ସିନା କମ ବୟସରେ ଜଣାପଡ଼ୁନି, ପୁଣି ବଡ଼ ବୟସରେ ଜଣାପଡ଼ିବ। ତେଣୁ ଅଳ୍ପହାରୀ, ତେଣୁ ବିଦ୍ୟାର୍ଥୀ ପାଇଁ ବିଶେଷ ଭାବରେ ଦରକାର। ଆଉ ସେ ଯଦି ଆହାର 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 ଆହାରରେ ହିଁ ଚାଲିବ, ଆଉ ବିଦ୍ୟାକୁ କେଉଁଦିନ ଆହାର କରିବ, ସିଏ କେବଳ ଖାଦ୍ୟକୁ ଆହାର କରିବାରେ ସୀମିତ ହୋଇଯିବ, ବିଦ୍ୟାକୁ ଆଉ ଆହାର କରିପାରିବେ ନାହିଁ। ତେଣୁ ବିଦ୍ୟାର୍ଥୀର ପ୍ରକୃତ ଆହାର ହେଉଛି ବିଦ୍ୟା, ତାକୁ କେତେ ଆହାର କରିପାରୁଛି, ତାକୁ ତଣ୍ଟି ପର୍ଯ୍ୟନ୍ତ ଖାଅ କିଏ ମନା କରୁଛି, ସିଏ ଯେତେ ଖାଇଲେ ବି କିଛି ଅଭାବ ନାହିଁ, ସିଏ ହୃଷ୍ଟପୃଷ୍ଟ ବଳିଷ୍ଠ ଆମକୁ ହିଁ କରିବ। ତେଣୁ ଇଏ ବିଦ୍ୟାର୍ଥୀ ପାଇଁ ଭାରି ଦରକାର। ତେଣୁ ଏଠି ଆମେ ଦେଖିଲେ କ'ଣ ନା, ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଏବଂ ଗୃହତ୍ୟାଗୀ, ଘର ତ୍ୟାଗ କରିବା। ତେବେ ଆମର ପ୍ରାଚୀନ ଶାସ୍ତ୍ରୀୟ ପରମ୍ପରାରେ ଦେଖାଯାଏ ଯେଉଁ ଗୁରୁକୁଳ ବ୍ୟବସ୍ଥା, ତେଣୁ ନିର୍ଦ୍ଦିଷ୍ଟ ସମୟରେ ବିଦ୍ୟା ଅଧ୍ୟୟନ କରିବା ସମୟରେ ଗୋଟେ ବିଦ୍ୟାର୍ଥୀର କୌଣସି ପ୍ରକାର ମାନସିକ ସ୍ଥିତି ବିଚଳିତ ନ ହେଉ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସରୁ ସିଏ କ'ଣ କରନ୍ତି, ଗୁରୁକୁଳକୁ ଯାଆନ୍ତି, ସେଠି ଯାଇ ବିଦ୍ୟା ଅଧ୍ୟୟନ କରନ୍ତି, ବିଦ୍ୟା ଅଧ୍ୟୟନ ଶେଷ ହୁଏ ଏବଂ ସମାବର୍ତ୍ତନ ଉତ୍ସବ, ସମାବର୍ତ୍ତନ ସଂସ୍କାର ହୁଏ, ଯାହାକୁ ବର୍ତ୍ତମାନ ଯେମିତି ବହୁତ ଗୁଡ଼ିଏ ବିଶ୍ୱବିଦ୍ୟାଳୟରେ ମଧ୍ୟ ଦେଖାଯାଏ, ସିଏ ଅଲଗା ପ୍ରକାରର ହେଉଛି, କିନ୍ତୁ ସେତେବେଳେ ଶାସ୍ତ୍ରୀୟ ପରମ୍ପରାରେ ସମାବର୍ତ୍ତନ ସଂସ୍କାର ହେଉଥିଲା ଏବଂ ସିଏ ଆସେ ଘରକୁ ପ୍ରତ୍ୟାବର୍ତ୍ତନ କରେ। ତେଣୁ ବିଦ୍ୟା ସୁନ୍ଦର ଭାବରେ ଅର୍ଜନ କରାଯିବ, କୌଣସି ପ୍ରକାର ବାଧା ବିଘ୍ନ, ମାନସିକ ବିଚଳିତ ହେବାର କୌଣସି ପରିସ୍ଥିତି ପରିବେଶ ତା ପାଖରେ ନଥିବ, ତେଣୁ ଗୃହ ତ୍ୟାଗ କରି। ଏବେ ବି ଦେଖାଯାଉଛି ଆମେ ଛାତ୍ରାବାସମାନଙ୍କରେ ରହୁ, ତେଣୁ ସିଏ ଗୋଟେ ପଢ଼ିବା ଉଦ୍ଦେଶ୍ୟରେ ଗୋଟେ ପ୍ରକାର ସାହାଯ୍ୟ କରୁଛି। ତେଣୁ ଅଳ୍ପହାରୀ ଗୃହତ୍ୟାଗୀ, ଇଏ ହେଉଛି ବିଦ୍ୟାର୍ଥୀନାମ ପଞ୍ଚଲକ୍ଷଣ, ବିଦ୍ୟାର୍ଥୀମାନଙ୍କର ପଞ୍ଚଲକ୍ଷଣ। ତେବେ କେବଳ କ'ଣ ଆମେ କୌଣସି ବୃତ୍ତିଗତ ପାଠ ପଢ଼ୁଥିବା ଅବସ୍ଥାରେ ହିଁ ଆମେ ବିଦ୍ୟାର୍ଥୀ, ଏଠି ଗୋଟେ ପ୍ରଶ୍ନ ଉଠେ ନା। ଯଦି ଦର୍ଶକ ବନ୍ଧୁ ସୂକ୍ଷ୍ମ ରୂପରେ ଆପଣ ବିଚାର କରିବେ, ପ୍ରତ୍ୟେକ ମନୁଷ୍ୟ ଜୀବନସାରା ବିଦ୍ୟାର୍ଥୀ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ପରିବେଶରେ, ପ୍ରତ୍ୟେକ ସମୟରେ ଆମେ ସବୁବେଳେ କିଛି ନା କିଛି ଶିକ୍ଷା କରିବାର, ଉତ୍ତମ ଶିକ୍ଷାର ଆବଶ୍ୟକତା ରହୁଛି ଏବଂ ପ୍ରତିଟି ବ୍ୟକ୍ତିଙ୍କଠୁ, ପ୍ରତିଟି ବସ୍ତୁଙ୍କଠୁ
ପ୍ରତ୍ୟେକ ଆମର ପାରିପାର୍ଶ୍ୱିକ ପରିସ୍ଥିତିଠୁ, ପ୍ରତ୍ୟେକ ଉତ୍ତମ ଗ୍ରନ୍ଥଠୁ ଆମେ ଶିଖିବା ଏବଂ ସବୁବେଳେ ବିଦ୍ୟାର୍ଥୀ ହୋଇ ରହିବା। ଏବଂ ଏଇ ବିଦ୍ୟାର୍ଥୀମାନଙ୍କର ଯେ ପାଞ୍ଚଟି ଗୁଣ କେବଳ ବିଦ୍ୟାର୍ଥୀ ହେବାରେ ଆମକୁ ସାହାଯ୍ୟ କରିବ, ନିଶ୍ଚିତ କରିବ, ସେତିକିରେ ସୀମିତ ନୁହେଁ, ବରଂ ଆମକୁ ଗୋଟିଏ ଭଲ ଉତ୍ତମ ମଣିଷ ରୂପରେ ଗଢ଼ି ତୋଳିବ, ଜୀବନକୁ ସାର୍ଥକ କରିଦେବ। ଏହି ଶୁଭକାମନା ସହିତ ପୁଣି ଆମଠୁ ଆପଣଙ୍କଠୁ ବିଦାୟ ନେଉଛି। ଆସନ୍ତାକାଲି ଆଉ ଗୋଟେ ଅଧ୍ୟାୟରେ ସାକ୍ଷାତ ହେବ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।